ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିବା ପରେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ଆଉ ଗତକାଲି ଆଲୋଚନାରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ଆତିଶଙ୍କ ନାମକୁ କେଜରିୱାଲ କରିଥିଲେ ଘୋଷଣା। ସମସ୍ତ ବିଧାୟକଙ୍କ ମତାମତ ନେବା ପରେ ସର୍ବସମ୍ମତିକ୍ରମେ ଆତିଶଙ୍କୁ ବିଧାୟକ ଦଳ ନେତା ଭାବେ ଚୟନ କରାଯାଇଥିଲା। ଆଉ କେଜରିୱାଲଙ୍କ ଏହି ନିଷ୍ପତ୍ତି ପରେ ଦେଶର ରାଜନୈତିକ ମାହୋଲ ଉଷ୍ମ ହୋଇ ଉଠିଥିବା ବେଳେ ଏବେ କେଜରିୱାଲଙ୍କୁ ନେଇ ଆଉ ଏକ ଚର୍ଚ୍ଚା ଜୋର ଧରିଛି। ତାହା ହେଉଛି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଯୋଗାଯୋଗରେ ଆମ ଆଦମୀ ପାର୍ଟିର ସୁପ୍ରିମୋ ଅରବିନ୍ଦ କେଜରିୱାଲ, ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଫଟୋ ଗତ ବର୍ଷ ମେ ମାସର, ଯେତେବେଳେ କି ଦୁଇ ନେତା ଦିଲ୍ଲୀର ସିଏମ୍ ବାସଭବନରେ ଭେଟିଥିଲେ। ତେବେ ଅରବିନ୍ଦ କେଜରିୱାଲଙ୍କ ସିଏମ୍ ପଦରୁ ଇସ୍ତଫା ଦେବା ପରେ ଏହି ଫଟୋ ପୁଣି ଥରେ ଚର୍ଚ୍ଚାକୁ ଆସିଛି, କାରଣ ଲୋକମାନେ ସିଏମ୍ ଆବାସକୁ ନେଇ ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି। ପ୍ରଶ୍ନ ହେଉଛି, ଦିଲ୍ଲୀର ସିଭିଲ ଲାଇନ୍ସର 6 ଫ୍ଲାଟ୍ରାଏଡ଼ରେ ଥିବା ଏହି ବିଳାସପୂର୍ଣ୍ଣ ବଙ୍ଗଳାରେ ଆପ୍ ସୁପ୍ରିମୋ କେତେ ଦିନ ରହିବେ, ଯେଉଁଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସିଏମ୍ ପଦରୁ ଇସ୍ତଫା ଦେବା ପରେ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ତାଙ୍କ ସ୍ଥାନରେ ଆତିଶ ମାର୍ଲୋନା ନୂଆ ମୁଖ୍ୟମନ୍ତ୍ରୀ ହେବେ। ବରିଷ୍ଠ ଆମ ଆଦମୀ ପାର୍ଟି ବିଧାୟକ ବର୍ତ୍ତମାନ ମଥୁରାର AB17 ବଙ୍ଗଳାରେ ରହୁଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆତିଶ ବର୍ତ୍ତମାନ କେଜରିୱାଲଙ୍କ ସ୍ଥାନରେ ସିଏମ୍ ହାଉସକୁ ଯିବେ କି ନାହିଁ। ତେବେ ଅନ୍ୟ ରାଜ୍ୟ ତୁଳନାରେ ଦିଲ୍ଲୀରେ କୌଣସି ସରକାରୀ ସିଏମ୍ ବାସସ୍ଥାନ ନାହିଁ ଏବଂ ପୂର୍ବ ସିଏମ୍ ମାନେ ଅଲଗା ବଙ୍ଗଳାରେ ରହୁଛନ୍ତି। 1993ରେ ଯେତେବେଳେ ଦିଲ୍ଲୀ ବିଧାନସଭା ପାଇଲା, ପ୍ରଥମେ ମଥୁରା ରୋଡ଼ରେ ଥିବା ଏହି AB17 ବଙ୍ଗଳା ବଣ୍ଟନ କରାଯାଇଥିଲା ଏବଂ ପରେ ବଙ୍ଗଳା 3 ମୋତିଲାଲ ନେହୁରୁ ମାର୍ଗ ବଣ୍ଟନ କରାଯାଇଥିଲା। ଏଭଳି ପରିସ୍ଥିତିରେ ଦିଲ୍ଲୀର ଜଣେ ସରକାରୀ ଅଧିକାରୀ କହିଛନ୍ତି, 3 ବିକଳ୍ପ ଅଛି। ଆତିଶ କେବଳ AB17 ବଙ୍ଗଳାରେ ରହିବାକୁ ଅନୁରୋଧ କରିପାରନ୍ତି, ସେ ମୋତିଲାଲ ନେହୁରୁ ମାର୍ଗରେ ଥିବା ବଙ୍ଗଳାକୁ ସ୍ଥାନାନ୍ତର କରିପାରିବେ କିମ୍ବା ଫ୍ଲାଗଷ୍ଟାଫ୍ ରୋଡ଼ 6 ଥିବା ସିଏମ୍ ବାସଭବନକୁ ମଧ୍ୟ ଯାଇପାରିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। अधिक अपडेट पाई आम चैनल को लाइक शेयर और सब्सक्राइब करने को जमार भी भूलु। निर्भय सूचना, निर्भय सह सब आपण को साथी।